ନମସ୍କାର ଦୋସ୍ତ, ମୁଁ ଗୋଲ୍ଡେନ୍। ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଟପିକ୍ କହିବି, ଯେଉଁ ଟପିକ୍ଟି ଶୁଣିଲା ପରେ ଆପଣଙ୍କ ମଧ୍ୟରୁ ଝାଳ ବହିଯିବ। ସେ ଟପିକ୍ଟି ଶୁଣିବା ପୂର୍ବରୁ ଆଗ ଏ ଗର୍ଜନକୁ ଶୁଣନ୍ତୁ। ଶୁଣିଲେ ତ, ଇଏ କାହା ଗର୍ଜନ? ହଁ ଆଜ୍ଞା, ଇଏ ଗୋଟେ ସାପର ଗର୍ଜନ। ଆପଣ ଜାଣିଛନ୍ତି କି ଆଗକୁ ରଜ ପର୍ବ ଆସୁଛି। ପରେ ପରେ ଗୁଳୁଗୁଳି ବା ଗରମ କିଛି ଦିନ ରହିବ ଏବଂ ବର୍ଷା ମଧ୍ୟ ଆସିଯିବ। ଆଗମନ ହେବେ ବର୍ଷା ରାଣୀ, ସାପ ଗାତରେ ପଶିବ ପାଣି। ଯେତେବେଳେ ସାପର ଗାତରେ ବା ସାପର ଘରେ ପାଣି ପଶିଯିବ, ସେମାନେ ବାହାରକୁ ପଳେଇ ଆସିବେ ଏକ ସୁରକ୍ଷିତ ଜାଗା ଖୋଜିବା ପାଇଁ। ସେ ହୋଇପାରେ ଆପଣଙ୍କ ଘର। ଯଦି ଆପଣଙ୍କ ଘରେ ସାପ ପଶିବାର ଭୟ ଅଛି, ତାହେଲେ ଭୟ କରନ୍ତୁନି। ଆଜି ଆପଣମାନଙ୍କ ପାଇଁ ମୁଁ ଏମିତି ଏକ ମେଡ଼ିସିନ୍ ନେଇକି ଆସିଛି, ଯେଉଁ ମେଡ଼ିସିନ୍ଟି ପ୍ରସ୍ତୁତ କଲେ ଆଉ ମେଡ଼ିସିନ୍କୁ ସ୍ପ୍ରେ କରିଦେଲେ ସାପ ତ ସାପ, ସାପର ବାପା ମଧ୍ୟ ଘରେ ପଶି ପାରିବନି। ତାହେଲେ ଚାଲନ୍ତୁ, ସେ ମେଡ଼ିସିନ୍ର ପ୍ରୋସେସିଂକୁ ବୁଝି ନେବା କି ମେଡ଼ିସିନ୍କୁ କିପରି ତିଆରି କରାଯିବ, ସେ ବିଷୟରେ ବୁଝି ନେବା। ଆପଣମାନେ 4 ଲିଟର ପାଣି ଆଣନ୍ତୁ। ସେଥିରେ ବ୍ଲାକ୍ ଫିନାଇଲ୍ 1 ଲିଟର ମିଶାଇ ଦିଅନ୍ତୁ ଏବଂ କିରୋସିନ୍ 1 ଲିଟର ବି ମିକ୍ସ କରିଦିଅନ୍ତୁ। ଏ ତିନି ଜଣକୁ ମିଶାଇ ଦେଲେ ତ, 4 ଲିଟର ପାଣି, 1 ଲିଟର ବ୍ଲାକ୍ ଫିନାଇଲ୍, 1 ଲିଟର କିରୋସିନ୍। ତାପରେ 3ରୁ 4 ପ୍ୟାକେଟ୍ କର୍ପୂର ଆଣନ୍ତୁ। କର୍ପୂରକୁ ଭଲ ଭାବରେ ଡଷ୍ଟ କରିଦିଅନ୍ତୁ। ଡଷ୍ଟ କଲା ପରେ ତାକୁ ସେ ପାଣିରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କଲା ପରେ ତାକୁ ସାଇତିକି ରଖନ୍ତୁ। ଇଏ ହେଲା ମେଡ଼ିସିନ୍। ଯଦି ଆପଣଙ୍କ ଘରେ ସାପ ପଶିଯାଇଛି, ତାହେଲେ ତା ଉପରେ ୟାକୁ ନେଇକି ସ୍ପ୍ରେ କରିଦିଅନ୍ତୁ। ସ୍ପ୍ରେ କଲା ପରେ ତୁରନ୍ତ 2ରୁ 5 ମିନିଟ୍ ଭିତରେ ସାପ ଛାଡ଼ିକି ଘର ପଳେଇବ। ଯଦି ଆପଣଙ୍କ ଘର ଆଖପାଖରେ କି ପରିବେଶରେ ଗୋଟେ ସାପ ଦେଖାଯାଉଛି, ତାହେଲେ ଏଇ ମେଡ଼ିସିନକୁ ସପ୍ତାହକୁ ଥରେ ସ୍ପ୍ରେ କରିଦିଅନ୍ତୁ ଘର ଚତୁଃପାର୍ଶ୍ୱରେ। ସାପ କେବେ ବି ଆପଣଙ୍କ ଘର ପାଖ ମାଡ଼ିବନି, କାରଣ ଏଇ ବାସ୍ନାକୁ ସାପ ସହିପାରିବ ନାହିଁ। ତାହେଲେ ଘରେ ଯଦି ସାପ ପଶୁଛି, ତାହେଲେ ଏଇ ମେଡ଼ିସିନକୁ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ସ୍ପ୍ରେ କରନ୍ତୁ। ସାପ କେବେ ବି ଘରେ ପଶିବ ନାହିଁ। ଆଉ ଗୋଟେ କଥା କହୁଛି ଆଜ୍ଞା, ଆପଣ ସାପକୁ କେବେ ମାରନ୍ତୁ ନାହିଁ, କ୍ଷତି ପହଞ୍ଚାନ୍ତୁ ନାହିଁ, କାରଣ ସାପ ଯୋଗୁଁ ଆଜି ଆମେ ବଞ୍ଚିଛେ। 70% ମେଡ଼ିସିନ ସାପର ଭେନମ୍ ବା ସ୍ନେକ୍ ଭେନମ୍ ଦ୍ୱାରା ତିଆରି ହୁଏ। ଆପଣ ଜାଣିଛନ୍ତି ସ୍ନେକ୍ ଭେନମ୍ କ'ଣ? ତାହେଲେ ଆଗଲା ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ ଏଇ ବିଷୟରେ ମୁଁ ଏକ୍ସପ୍ଲେନ୍ କରିକି କହିବି। ଆଉ ଗୋଟେ କଥା କହୁଛି ଆଜ୍ଞା, ଯଦି ଆପଣଙ୍କ ଘରେ ସ୍ନେକ୍ ପଶୁଛି, ହର୍ବଲକ୍ ଏସିଡ଼ ଗୋଟେ ମିଳୁଛି। କିଛି ଲୋକ କହନ୍ତି ହର୍ବଲକ୍ ଏସିଡ଼ ପକାଇଲେ ସାପ ଘରେ ପଶିବନି। ଇଏ ତ ଠିକ୍, ସେଇ ଏସିଡ଼ ପକାଇଲେ ଘରେ ସାପ ପଶିବନି, କିନ୍ତୁ ହର୍ବଲକ୍ ଏସିଡ଼ କେବେ ବି ୟୁଜ୍ କରନ୍ତୁ ନାହିଁ, କାରଣ ଏଇ ଏସିଡ଼ ଦ୍ୱାରା ସାପର ବହୁତ କ୍ଷତି ହୁଏ। ସ୍କିନ୍କୁ ଆଘାତ ହୁଏ, ସ୍କିନ୍ ଛାଡ଼ିଯାଏ, ସେମାନେ ଛଟପଟ ହେଇ ମରନ୍ତି। ସେଇଥିପାଇଁ ଏହି ଏସିଡ଼କୁ କେବେ ବି ୟୁଜ୍ କରନ୍ତୁ ନାହିଁ ଆଜ୍ଞା। କାରଣ ମୃତ୍ୟୁର କାରଣ ସାଜନ୍ତୁନି। ଆପଣଙ୍କୁ ଯେପରି କଷ୍ଟ ହୁଏ, ସେମାନଙ୍କୁ ସେପରି କଷ୍ଟ ହୁଏ। ଆଉ ଗୋଟେ କଥା, ସେମାନେ ବଞ୍ଚି ରହିଲେ ଆମେ ବଞ୍ଚିବା, ଆଉ ଆମେ ବଞ୍ଚିଲେ ସେମାନେ ବଞ୍ଚିବେ। ସେଇଥିପାଇଁ ଆପଣ ବଞ୍ଚିବା ସହିତ ଆପଣଙ୍କ ସମାଜର ବା ଆପଣଙ୍କ ଆଖପାଖର, ଆପଣଙ୍କ ପରିବେଶର ଜୀବଜନ୍ତୁକୁ ସୁରକ୍ଷିତ ଦେବା ଆପଣଙ୍କ କର୍ତ୍ତବ୍ୟ। ସେଇଥିପାଇଁ ସାପକୁ କେବେ ବି ମାରନ୍ତୁ ନାହିଁ। ସାପର ଭେନମ୍ ଆପଣ ଶୁଣିଛନ୍ତି କି? ସାପ କାମୁଡ଼ିଲେ ଯେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଏ, କେଉଁ ଦ୍ୱାରା ହୁଏ ଆପଣ ଜାଣନ୍ତିନି? ସ୍ନେକ୍ ଆଣ୍ଟିଭେନମ୍ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେଇଟା ବି ସ୍ନେକ୍ ଭେନମ୍ରେ ହିଁ ତିଆରି ହୁଏ। ଆଉ କେମିତି ତିଆରି ହୁଏ, ମୁଁ ଏହି ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରିବି, ଯେଉଁଦ୍ୱାରା ଆପଣ ବୁଝିପାରିବେ ସାପର ମୂଲ୍ୟ କେତେ ରହିଛି ସମାଜ ପ୍ରତି। ସେଇଥିପାଇଁ କହୁଛି ଆଜ୍ଞା, ମୁଁ ଯେଉଁ କହିଲି ମେଡ଼ିସିନକୁ, ତାକୁ ବନାନ୍ତୁ, ତାକୁ ସ୍ପ୍ରେ କରନ୍ତୁ। ସାପ କେବେ ବି ଆପଣଙ୍କ ଘର ଆଖପାଖ ବା ଘରକୁ ଆସିବ ନାହିଁ। ତାହେଲେ କିନ୍ତୁ ସାପକୁ ମାରନ୍ତୁ ନାହିଁ, ସାପକୁ ବଞ୍ଚେଇ ରଖନ୍ତୁ, ଆପଣ ବଞ୍ଚିପାରିବେ। କ୍ୟାନ୍ସରକୁ ଚେକ୍ କରିବା ପାଇଁ ଏଇ ସ୍ନେକ୍ର ଭେନମ୍ର ଆବଶ୍ୟକତା ଅଛି। ଆପଣଙ୍କୁ ସ୍ନେକ୍ କାମୁଡ଼ିଲେ ସ୍ନେକ୍ ଭେନମ୍ରେ ତିଆରି ହେଉଥିବା ମେଡ଼ିସିନ ହିଁ ଆପଣଙ୍କ ଜୀବନକୁ ବଞ୍ଚାଇ ରଖିଛି ଆଉ ବଞ୍ଚାଉଛି ମଧ୍ୟ। କୌଣସି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏସବୁ ଫ୍ରଡ଼୍, କେବେ ସେଇ ଚକ୍କରରେ ପଡ଼ନ୍ତୁନି। ନିଜର ଜୀବନକୁ, ମୂଲ୍ୟବାନ ଜୀବନକୁ ହାନି ପହଞ୍ଚାନ୍ତୁନି। ସେଇଥିପାଇଁ ଅନୁରୋଧ, ଆପଣ ସାପକୁ ବଞ୍ଚାଇ ରଖନ୍ତୁ। ସାପ ଘରେ ପଶିଲେ ଏଇ ମେଡ଼ିସିନ ସ୍ପ୍ରେ କରିକି ତାକୁ ବାହାରକୁ କାଢ଼ି ଦିଅନ୍ତୁ, ଯେଉଁ ମାଧ୍ୟମରେ ମଧ୍ୟ ବଞ୍ଚାଇ ରଖନ୍ତୁ। ତାହେଲେ ରହୁଛି, ପୁଣି ଆସିବି ଏକ ନୂଆ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Recording. Zero. Record two. Pause recording.